ମା ସରସ୍ୱତୀଙ୍କ ବିଷୟରେ ଅନେକ ପୌରାଣିକ କାହାଣୀ ରହିଛି, ଯାହା ମଧ୍ୟରୁ କିଛି ବିଷୟରେ ଆମେ ବହୁତ କମ୍ ଜାଣିଥାଉ। ଓଡ଼ିଆ ସଂସ୍କୃତି ଓ ପୁରାଣ ଅନୁଯାୟୀ ମା ସରସ୍ୱତୀଙ୍କ ସମ୍ବନ୍ଧରେ କିଛି ରୋଚକ ଓ ଅଜଣା ତଥ୍ୟ ଆଜି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଏହି ଭିଡ଼ିଓରେ ଆମେ ଜାଣିବା ବ୍ରହ୍ମାଙ୍କ ମୁଖରୁ ମା ସରସ୍ୱତୀଙ୍କର ଜନ୍ମ କିପରି ହୋଇଥିଲା ଓ ପରବର୍ତ୍ତୀ ସମୟରେ ମା କିପରି ବ୍ରହ୍ମାଙ୍କର ପତ୍ନୀ ହୋଇଥିଲେ ଏବଂ କେଉଁ କାରଣରୁ ସେ ବ୍ରହ୍ମାଙ୍କୁ ଅଭିଶାପ ଦେଇଥିଲେ। ପୌରାଣିକ କାହାଣୀ ଅନୁଯାୟୀ ବ୍ରହ୍ମା ଯେତେବେଳେ ସୃଷ୍ଟି ରଚନା କଲେ ସେତେବେଳେ ସୃଷ୍ଟି ବହୁତ ଶାନ୍ତ ଓ ନିର୍ଜୀବ ଥିଲା। ସେତେବେଳେ ବ୍ରହ୍ମାଙ୍କ ମୁଖରୁ ଜ୍ଞାନର ଦେବୀ ସରସ୍ୱତୀ ଜନ୍ମ ନେଲେ, ଯିଏ ବ୍ରହ୍ମାଙ୍କର ଜ୍ଞାନ ଶକ୍ତିର ପ୍ରତୀକ ଥିଲେ। ପରବର୍ତ୍ତୀ ସମୟରେ ସେ ବ୍ରହ୍ମାଙ୍କର ପତ୍ନୀ ମଧ୍ୟ ହୋଇଥିଲେ। ବ୍ରହ୍ମା ଯେତେବେଳେ ଏକ ଯଜ୍ଞ କରୁଥିଲେ ସେତେବେଳେ ସରସ୍ୱତୀ ସମୟରେ ପହଞ୍ଚି ପାରିନଥିଲେ, ଯେଉଁଥିପାଇଁ ବ୍ରହ୍ମା ଗାୟତ୍ରୀଙ୍କୁ ବିବାହ କରି ଯଜ୍ଞ ସମ୍ପନ୍ନ କରିଥିଲେ। ଏହା ଜାଣି ସରସ୍ୱତୀ କ୍ରୋଧିତ ହୋଇ ବ୍ରହ୍ମାଙ୍କୁ ଅଭିଶାପ ଦେଇଥିଲେ ଯେ ପୃଥିବୀର ତାଙ୍କର କେହି ପୂଜା କରିବେ ନାହିଁ। ସେଥିପାଇଁ ପ୍ରଜାପତି ବ୍ରହ୍ମା ସୃଷ୍ଟିର ସଂରଚନା କରିଥିଲେ ମଧ୍ୟ ଆମେ ତାଙ୍କୁ ପୂଜା କରନ୍ତି ନାହିଁ। ତ ଭିଡ଼ିଓଟି କେମିତି ଲାଗିଲା କହିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ।